ଫାଇନାଲି ସେଦିନ ଆସିଗଲା, ଯୋଉ ଦିନକୁ ମୁଁ 6 ମାସ ହେଲା ୱେଟ୍ କରିଥିଲି। ଭିଡିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଜି ସେଦିନ ହେଇଗଲା, ମାନେ ମୁଁ ଆଜି ଯାଉଛି ମୋ ବାପ ଘରକୁ। ସତରେ ଯୋଉମାନେ ବାହା ହେଇକି ଯାଇଛନ୍ତି, ବହୁତ ଦିନ ପରେ ଯେତେବେଳେ ବାପ ଘରକୁ ଯିବେ ନା, ସେ ଖୁସି ମାନେ ହିଁ କେବଳ ଜାଣିପାରିବେ, ଯୋଉ ବାହା ହେଇକି ମାସ ପରେ ବାପ ଘରକୁ ଯାଉଥିବେ। ଆଜି ବହୁତ ଖୁସି, ସତରେ ମୋ ମନ ଆଜି ବହୁତ ଖୁସି। ମୋ ମାକୁ ଦେଖିବା ପାଇଁ ମୁଁ ବହୁତ ଇଚ୍ଛା, ଯେତେ ବି ଦେଖେ, କିନ୍ତୁ ନିଜର ହୋମ ଟାଉନ ଯିବା ଖୁସି ଗୋଟେ ଅଲଗା ପ୍ରକାର। ସ୍ତ୍ରୀ ଦି ଜଣ ବାହାରି ପଡିଲୁ। ବାହାରିକି ଆମେ ଚଣ୍ଡିଖୋଲ ଟିକେ ପଇଡ ପିଇ ଦେଇଥିଲୁ। ତାପରେ ଘରେ ପହଞ୍ଚି ଗଲୁ। ଆଉ ମୁଁ ଘରେ କହିନଥିଲି ମୁଁ ଯାଉଛି ବୋଲି, ସେଟା ଆପଣଙ୍କୁ ଅଲରେଡି ଭିଡିଓ ପକେଇଛି, ଆପଣ ଦେଖି ସାରିଥିବେ। ତାପରେ ସେଠି ପହଞ୍ଚିଲା ମାନେ ପୁରା ମୋ ମା ସକ୍ ହେଇଗଲା କି ତୁ କହିଥିଲୁ ଶନିବାର ଦିନ, କଣ ପାଇଁ ଶୁକ୍ରବାର ଆସିଲୁ? ଆମକୁ କହିଲୁନି, ରୋଷେଇ କରିଥାନ୍ତୁ ଆମେ। କିନ୍ତୁ ରୋଷେଇ କରିବାକୁ ନ କହିକି ବି ସେ କେତେ ପ୍ରକାର ଆଇଟମ କରିଥିଲା। କଙ୍କଡା କରିଥିଲା ଆଉ ମାଛ କରିଥିଲା, ତା ସହିତ ଆଉ ଗୋଟେ ସାଧା ତରକାରୀ ବି କରିଥିଲା। ପୁରା ପେଟ ଭରି ଆମେ ଦି ଜଣ ଯାକ ଖାଇ ଦେଇଥିଲୁ। ଖାଇକି ଟିକେ ଏନ୍ଜୟ କରିଥିଲୁ, ଯେହେତୁ ଏତେ ଦିନ ପରେ ଯାଉଛୁ। ମୋ ହଜବେଣ୍ଡ ବି ବହୁତ ଖୁସିରେ ଥିଲେ, ମାନେ ଯିବେ ବୋଲି। ଆକ୍ଚୁଆଲି ଯୋଉଠି ସ୍ନେହ ଶ୍ରଦ୍ଧା ମିଳେ ନା, ସେଠି ନିଜେ ଲୋକ କେବେ ବି ପର